हेलो फ्रेंड्स, वेलकम टू ओडिया फिटनेस। तेबे वर्तमान समय रे जेमिति भाइरस आपणक बॉडी को प्रवेश करूछि एवं आपणक बॉडी रे बहुत क्षति करिव, तेणु करि जदि आपणक इम्युनिटी पावर बा रोग प्रतिरोधक शक्ति आपणक पाखरे अधिक थिबो, तेबे जेते बड भाइरस हेथौ ना काहेकि आपणकर कोनोसी क्षति करि परिबो नाही। तेबे ଇମ୍ୟୁନିଟି ପାୱାରକୁ ବା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇବା ପାଇଁ ଆପଣ ପ୍ରତିଦିନ କିଛି ଏମିତି ଜିନିଷ ସେବନ କରନ୍ତୁ ଯାହାର ସାହାଯ୍ୟରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢିବ ଆଉ ଆପଣ ବହୁତ ସୁସ୍ଥ ମଧ୍ୟ ରହିପାରିବେ। ତେବେ ପ୍ରଥମେ ଭିଡିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ତାହାରି ଠେଇଁ ବହୁତ ରୋଗ ଦେଖାଯାଇଥାଏ, ଯେମିତିକି ଥଣ୍ଡା ହେଉ ସର୍ଦ୍ଦି ହେଉ ଯାହା ବି ଆପଣଙ୍କର ଗୋଟେ ଖଣ୍ଡିଆ ହେଲେ ବି ଯଦି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ ତେବେ ଆପଣଙ୍କ ଖଣ୍ଡିଆ ଶୁଖିବାକୁ ବହୁତ ଟାଇମ୍ ନେବ। ତେବେ ଯାହା ବି ଭାଇରସ୍ ଆପଣଙ୍କ ଶରୀରରେ ପ୍ରବେଶ କରିବା ପାଇଁ ଆପଣ ଯଦି ଚାହୁଁନାହାନ୍ତି ତେବେ ଆପଣ ରୋଗ ପ୍ରତିରୋଧକ ଶକ୍ତି ବା ହ୍ୟୁମାନ୍ ପାୱାରକୁ ବଢ଼ାନ୍ତୁ। ତେବେ ପ୍ରଥମେ ଆପଣ ମୁଁ ଏଠାରେ କିଛି ଉପଚାର ଆପଣଙ୍କୁ କହିବି। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାନ୍ତୁ, ଗ୍ୟାସ୍ ଅନ୍ କରନ୍ତୁ। ତାପରେ ଆପଣ ଏଥିରେ ଗୋଟେ କପ୍ ପାଣି ଆଡ୍ କରନ୍ତୁ। ତାପରେ ଆପଣ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଏଠି ଆଡ୍ କରନ୍ତୁ। ତାପରେ ଗୋଲମରିଚ ମୁଁ ଏଠାରେ ନେଇଛି, କିଛି ଗୋଲମରିଚର ଗୁଣ୍ଡ ମଧ୍ୟ ଆଡ୍ କରିବା। ତାପରେ ଆମେ ଅଦା ଆଡ୍ କରିବା, ଲାଷ୍ଟ ତୁଳସୀ। ଏହିସବୁ ଜିନିଷ ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ବା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବେ ଦେଖନ୍ତୁ ଏଠାରେ ମୁଁ କିଛି ପାଣି ନେଇଛି ଆଉ ଏଥିରେ ଗୋଟେ ସ୍ପୁନ୍ ହଳଦୀ ଆଡ୍ କରୁଛି। ତାପରେ ମୁଁ ଏଥିରେ କିଛି ଅଦା ଆଡ୍ କରୁଛି, ଛେଚା ହେଇଥିବା ଅଦା। ତାପରେ ମୁଁ ଏଥିରେ ଆଡ୍ କରିବି କିଛି ଗୋଲମରିଚର ଗୁଣ୍ଡ। ଦେଖନ୍ତୁ ମୁଁ ଏଇ ଗୋଲମରିଚକୁ କିଛି ଗୋଟେ ଛେଚା ସାହାଯ୍ୟରେ ଛେଚି ନେଉଛି। ତେବେ ଆପଣ ଦେଖିପାରୁଥିବେ ଏତିକି ମୁଁ ନେଇଛି ଗୋଲମରିଚର ଗୁଣ୍ଡ। ତେବେ ଏହାକୁ ଆପଣ ଭଲସେ ଫୁଟିବା ପାଇଁ ଦିଅନ୍ତୁ। କମସେ କମ ଆପଣ ସ୍ଲୋ ଫ୍ଲେମରେ ଆକୁ 7 ମିନିଟରୁ 10 ମିନିଟ ପର୍ଯ୍ୟନ୍ତ ଫୁଟାନ୍ତୁ। ଗ୍ୟାସ୍ର ଫ୍ଲେମକୁ ସ୍ଲୋ କରିଦିଅନ୍ତୁ ଆଉ ସ୍ଲୋରେ ହିଁ ଆପଣ ଭଲସେ ଫୁଟିବାକୁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣିଟା ଆମର କେମିତି ଫୁଟୁଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ମୁଁ କିଛି ଲେମ୍ବୁର ରସ ଆଡ୍ କରିବି। ପାଣି ଫୁଟୁଥିବା ଅବସ୍ଥାରେ ଆପଣ ଏଇ ଲେମ୍ବୁକୁ ଆଡ୍ କରନ୍ତୁ। ତାପରେ ଲାଷ୍ଟ ମୁଁ ଏଥିରେ ଆଡ୍ କରିବି ତୁଳସୀ ପତ୍ରର ରସ। ଫ୍ରେଣ୍ଡସ୍, ତୁଳସୀ ପତ୍ର ଆପଣ ଆଣିକି 4ରୁ 5ଟି ତୁଳସୀ ପତ୍ର ଏଥିରେ ଆଡ୍ କରିପାରିବେ, କିନ୍ତୁ ମୋ ପାଖରେ ତୁଳସୀ ପତ୍ର ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତେଣୁକରି ଗୋଟେ ତୁଳସୀର ମୁଁ ଗୋଟେ ରସର ଗୋଟେ ତୁଳସୀ ରସ ନେଇଛି। ଫ୍ରେଣ୍ଡସ୍, ଆପଣ ଏଥିରେ 4ଟା ତୁଳସୀ ଆଡ୍ କରିପାରିବେ, ନହେଲେ ଆପଣ ଏଥିରେ 4 ଡ୍ରପ୍ ତୁଳସୀ ପତ୍ରର ରସ ଆଡ୍ କରିପାରିବେ। ମୁଁ ଏଠାରେ ତୁଳସୀ ପତ୍ରର ରସ 4ଡ୍ରପ୍ ଆଡ୍ କରୁଛି, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଫୁଟୁଛି ପାଣିଟି, ମୁଁ ବର୍ତ୍ତମାନ ଏହାକୁ ଅଫ୍ କରିନେଉଛି ଗ୍ୟାସ୍ର ଫ୍ଲେମ୍କୁ। ଦେଖିପାରୁଥିବେ ପାଣିଟି କେମିତି ଆମର ରେଡି ହେଇଯାଇଛି, ଆମର ଗୋଟେ କାଢ଼ା ଟାଇପ୍ର ହେଇଯାଇଛି। ଆଉ ଏଇଟା ଆପଣଙ୍କ ଇମ୍ୟୁନିଟି ପାୱାର ବା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ହଳଦୀ ଗୁଣ୍ଡରେ ଆପଣଙ୍କର ଯାହା ବି ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଆପଣଙ୍କ ଶରୀରରେ ଯାହା ବି ବ୍ୟାକ୍ଟେରିଆ ଥାଏ, ଯାହା ବି ଭାଇରସ୍ ଥାଏ ତାହାକୁ ମାରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ତୁଳସୀ ପତ୍ର ମଧ୍ୟ ଜାଣିଥିବେ, ତୁଳସୀ ପତ୍ର ବି ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ। ଏହିସବୁ ଜିନିଷ ଆପଣଙ୍କ ଶରୀରକୁ ବହୁତ ଭଲ ବେନିଫିଟ୍ ଦେବ। ଆଉ ବର୍ତ୍ତମାନ ଏଇ କାଢ଼ାଟି ରେଡି ହେଇଯାଇଛି, ମୁଁ ବର୍ତ୍ତମାନ ଏହାକୁ ଗୋଟେ ଗ୍ଲାସ୍କୁ ଛାଣି ନେଉଛି। ତେବେ ଦେଖନ୍ତୁ ବର୍ତ୍ତମାନ ଆମ ଡ୍ରିଙ୍କସ୍ ରେଡି ହେଇଯାଇଛି, ଆଉ ପ୍ରତିଦିନ ଆପଣ ଏହାକୁ ପିଅନ୍ତୁ, ସକାଳେ ହେଉ ସନ୍ଧ୍ୟାବେଳେ ଯେଉଁ ଟାଇମ୍ ଆପଣଙ୍କୁ ସୁଇଟେବୁଲ୍, ଦିନକୁ ଥରେ ଆପଣ ପିଅନ୍ତୁ, ଆପଣଙ୍କ ପରିବାରରେ ସମସ୍ତଙ୍କୁ ମଧ୍ୟ ଏହାକୁ ଦିଅନ୍ତୁ। ଏହାକୁ ପିଇବା ଫଳରେ କ'ଣ ହେବ ନା ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ, ଆଉ ଆପଣଙ୍କର ଯାହା ବି ଆପଣଙ୍କ ଶରୀରରେ ରୋଗ ହେଉଥାଉ ନା କାହିଁକି ତାକୁ ମାରିବାରେ ସାହାଯ୍ୟ କରିବ, ଆପଣଙ୍କ ଶରୀରର ଭାଇରସ୍କୁ ମଧ୍ୟ ମାରିବାରେ ସାହାଯ୍ୟ କରିବ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, ଛୋଟ ପିଲା ମଧ୍ୟ ଏହାକୁ ଟ୍ରାଏ କରନ୍ତୁ, ବଡ଼ ଲୋକ ଯାହା ଯାହାକୁ ବି ଏଇଟା ଦେବେ ଶରୀର ପାଇଁ ବହୁତ ଭଲ ବେନିଫିଟ୍ ଦେବ। ତେବେ ଆପଣମାନେ ଆମକୁ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏହା ଆପଣଙ୍କ ପାଇଁ କେତେ ଲାଭଦାୟକ ଅଟେ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ ତାହା ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ।
आगो जदे एंती फिटनेस वीडियो देखिया पय चाहू छंती आ सब बेर पय फिट एंड फाइन रहगु चाहू छंती आज ही सब्सक्राइब करनो ओडिया फिटनेस चैनल को पाखरे सुथिबा बेल आइकन टिको बजे देंतु वीडियो टिको लाइक कमेंट से निश्चित करंतु से पर्यंत मु रहली स्टे फिट एंड स्टे ट्यून फॉर माय नेक्स्ट वीडियो बाय बाय।